ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଙ୍ଘନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଗୋଟିଏ ଭିଜୁଆଲ ସ୍ପଷ୍ଟ କରୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଯାଉଛନ୍ତି। ଅନ୍ୟ ଭିଜୁଆଲଟିରେ ସେବାୟତ ପୋଲିସ ଅଧିକାରୀ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସମ୍ପର୍କୀୟ ଗଳା ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଶୃଙ୍ଖଳିତ ଦର୍ଶନ ଓ ଶ୍ରୀମନ୍ଦିରର ସୁପରିଚାଳନା ପାଇଁ 2016 ମସିହାରେ ବିପି ଦାସ କମିଶନ ବସାଇଥିଲେ ରାଜ୍ୟ ସରକାର। ଏନେଇ 2017 ଏପ୍ରିଲ 20ରେ କମିଶନ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ମଧ୍ୟ ଦେଇଥିଲେ ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ 2017 ନଭେମ୍ବର 7ରେ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିପି ଦାସ କମିଶନଙ୍କ ଅଧିକାଂଶ ପ୍ରସ୍ତାବକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିଥିଲେ ମଧ୍ୟ ବାୟୋମେଟ୍ରିକ ପରିଚୟପତ୍ର ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ନିଶ୍ଚିତ ଭାବରେ ସେବାୟତ ନଉଛନ୍ତି, ପୋଲିସ କର୍ମଚାରୀ ନଉଛନ୍ତି, ଶ୍ରୀମନ୍ଦିର କର୍ମଚାରୀ ନଉଛନ୍ତି, ହୋମଗାର୍ଡ ନଉଛନ୍ତି, ସମସ୍ତେ ନଉଛନ୍ତି। ବାୟୋମେଟ୍ରିକ ହେଲେ ସମସ୍ତେ ବର୍ତ୍ତମାନ ତା ଭିତରେ ଆସିଯିବେ ଲାଇନରେ, ଆଉ କେହି ଯାଇପାରିବେନି, ସେମିତି ଇଲିଗାଲ କାମ କରିପାରିବେନି। ନାଇଁ ନାଇଁ, ନିଶ୍ଚିତ ଭାବରେ ଆମେ ମୁଖ୍ୟ ପ୍ରଶାସକ କରିବୁ, ବାୟୋମେଟ୍ରିକଟା ଯଦି ଚାଲୁ କରିବେ ଏବଂ ଯଦି ଚାଲୁ କରିବେ ସମସ୍ତଙ୍କ ପାଇଁ ଚାଲୁ ହେବା ଦରକାର। ଏମାନଙ୍କର ମତିଗତି ଜଣାପଡ଼ି ଯାଉଛି, ଏମାନେ ଭକ୍ତଙ୍କର ଯେତେ ତଳିତଳା ହୁଅନ୍ତୁ ଏବଂ ଧର୍ମର ପ୍ରଥା ଯେତେ ନିନ୍ଦିତ ହଉ, ଏଙ୍କର ଯାଏ ଆସେ ନାହିଁ, ନିଜର ମେରି ମର୍ଜି ନୀତି ପ୍ରଚଳନ ହଉ, ସରକାରୀ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ଏହା ଯଦି ଏ ପ୍ରଥା ଏଇ ଯେଉଁ ବ୍ୟବସ୍ଥା ଆଦି ପରିଚାଳିତ ହବ, ତାହେଲେ ଏଇ ଯେଉଁ ଅଯାଚିତ ଭାବେ ଯେଉଁ ଭିଆଇପିଙ୍କର ମନ୍ଦିର ଭିତରେ ପ୍ରବେଶ ହେଉଛି, ତାପରେ ନିଶ୍ଚୟ ବାଧା ବିନା ଧାଡ଼ିରେ ଲୁଚା ଛପାରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଯାଉଛନ୍ତି, ସେ ପ୍ରତିହତ ହବ। ତେଣୁ ସେ ଭୟରେ ଏମାନେ ଜାଣିଶୁଣି କରୁନାହାନ୍ତି ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ, ଆଉ ନହେଲେ କିଛି ଏଙ୍କର ମତିଗତି ନାହିଁ। ତେଣୁକି ଭକ୍ତ ଯେତେ ଅଶାନ୍ତି ହୁଅନ୍ତୁ, ଏଙ୍କର କ'ଣ ଯାଉଛି, ଏଙ୍କ ଚାକିରି ତ ସୁରକ୍ଷିତ ଅଛି। ବାୟୋମେଟ୍ରିକ ପରିଚୟପତ୍ର ଲାଗୁ ହେଲେ ସେବାୟତ ପୋଲିସ କର୍ମଚାରୀ ଓ ଶ୍ରୀମନ୍ଦିର କର୍ମଚାରୀ ଏହାକୁ ମେସିନ ଯୋଗେ ସ୍କାନ କରାଇ ଶ୍ରୀମନ୍ଦିର ଭିତରକୁ ଯିବେ, ଯାହାଫଳରେ ସେମାନଙ୍କ ପରିଚିତ ବ୍ୟକ୍ତି, ସମ୍ପର୍କୀୟ ଓ ବଡ଼ବଡ଼ିଆ ଅଧିକାରୀ ଆଉ ସେମାନଙ୍କ ସହ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାହିଁକି ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଏଠି ପ୍ରଶାସନ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ କାର୍ଯ୍ୟ କରୁଥିବା ବେଳେ ସେବକ, ମନ୍ଦିର କର୍ମଚାରୀ ଏବଂ ପୋଲିସ, ଏମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଏମାନଙ୍କ ପାଇଁ କାହିଁକି କାର୍ଯ୍ୟକାରୀ ହେବନି? ଯଦି ନିୟମ ଅନୁଯାୟୀ ସମସ୍ତେ ସମାନ, ଆଇନ ଅନୁଯାୟୀ ସମସ୍ତେ ସମାନ, ତାହେଲେ ସେ ବିପିତାସନ କମିଶନଙ୍କ ନିୟମଟାକୁ ସମସ୍ତଙ୍କ ପାଇଁ କାହିଁକି ଲାଗୁ କରାଯାଉନାହିଁ? ଆମେ ଏଇ ସଦର ବାସିନ୍ଦା ହେଇଥିଲେ ମଧ୍ୟ ଆମେ ଧାଡ଼ି ନୀତି ନିୟମ ଅନୁସାରେ ଯାଉଛୁ, କିନ୍ତୁ ପୁରୀ ବାସିନ୍ଦାମାନଙ୍କ ପାଇଁ ସ୍ୱତନ୍ତ୍ର ପଶ୍ଚିମ ଦ୍ୱାର ଖୋଲା ହୋଇଛି, ପଶ୍ଚିମ ଦ୍ୱାର ସେମାନେ ଯଦି ଯିବା ଆସିବା କଲେ, କିନ୍ତୁ ଆମର ବ୍ୟାରିକେଡ଼ରେ ଆମେ ଯିବା ସମୟରେ ଆମେ ଯେହେତୁ କିଛି ସେବାୟତ ଏବଂ କିଛି ପୋଲିସ ସେଥିରେ ମଧ୍ୟ ଅନ୍ୟ ସମ୍ପର୍କ ଦର୍ଶକମାନଙ୍କୁ ନେଇକି ମଧ୍ୟ ସେପଟେ ଯାଇକି ଦେଖା ସାକ୍ଷାତ କରୁଛନ୍ତି। ତେଣୁ ଆମର କହିବାର ଅନୁରୋଧ ଏତିକି ଯେ ଯେଉଁ ବାୟୋମେଟ୍ରିକଟା ଲାଗୁ ହେଲେ ଏସବୁ ନୀତି ନିୟମ ଗୁଡ଼ାକ ଠିକ୍ ଠାକ୍ ଚାଲନ୍ତା, ସମସ୍ତେ ସମାନ ହୁଅନ୍ତା, ଆମର ଯେଉଁ ଅଧିକାର ସମସ୍ତଙ୍କର ସେ ଅଧିକାର ରହନ୍ତା। ବାୟୋମେଟ୍ରିକ ପରିଚୟପତ୍ର ବ୍ୟବସ୍ଥାକୁ ଶ୍ରୀମନ୍ଦିର ପ୍ରଶାସନ କେବେ ଲାଗୁ କରିବ ଓ ଜଗା ଦର୍ଶନରେ କେବେ ସ୍ୱଚ୍ଛତା ଆସିବ, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ।